ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା। ଆଜି ଆମେ ଜାଣିବା ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍। ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ମାରିବ। ଆଉ କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ସିମ୍ବଲକୁ ଦବେଇ ରଖନ୍ତୁ। ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କିଛି ଶିଖିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। He was worked very hard today. ସେ ଆଜି ଖୁବ୍ ପରିଶ୍ରମ କରିଛି। He arrived very late. ସେ ବହୁତ ଡେରିରେ ପହଞ୍ଚିଲେ। I saw him recently at Cuttack. ମୁଁ ତାକୁ ଏବେ କଟକରେ ଦେଖିଲି। I am short of funds. ମୋର ଟଙ୍କାର ଅଭାବ। You will be successful. ତୁମେ ସଫଳ ହେବ। Never did such a thing happen. ଏଭଳି କଥା କେବେ ଘଟିନଥିଲା। I could not help laughing. ମୁଁ ନ ହସି ରହିପାରିଲି ନାହିଁ। I supposed he had been there. ମୁଁ ଆଶା କରିଥିଲି ସେ ସେଠାରେ ଥିବ। I shall achieve successful. ମୁଁ ସଫଳତା ଲାଭ କରିବି। Rice is not eaten in the Punjab. ପଞ୍ଜାବରେ ଭାତ ଖିଆଯାଏ ନାହିଁ। Old garments are not sold at Cuttack. ପୁରୁଣା ପୋଷାକ ସବୁ କଟକରେ ବିକ୍ରି କରାଯାଏ ନାହିଁ। He is elder brother's friend. ସେ ବଡ଼ ଭାଇଙ୍କ ସାଙ୍ଗ। He teach in our school village high school. ସେ ଆମ ଗାଁ ସ୍କୁଲରେ ଶିକ୍ଷକତା କରନ୍ତି। I am going to buy some fruits. ମୁଁ କିଛି ଫଳ ଆଣିବାକୁ ଯାଉଛି। Water is already hot. ପାଣି ଗରମ ହୋଇସାରିଛି। Thanks for watching. Please like, subscribe and share.